ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ମଇ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2024 ମଇ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ସାହସ ଓ ପରାକ୍ରମରେ ବୃଦ୍ଧି ଘଟିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବାର ସମ୍ଭାବନା ରହିଛି। ଦଶମ ଭାବର ସ୍ୱାମୀ ଶୁକ୍ର ଚତୁର୍ଥ ଭାବରେ ବିରାଜିତ ରହି ଦଶମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ମନ ଲଗାଇ କାର୍ଯ୍ୟ କରିବେ। କିନ୍ତୁ ସୂର୍ଯ୍ୟଙ୍କ ପ୍ରଭାବ ମଧ୍ୟ ରହିବ, ଯାହାଫଳରେ ଅହଂ ଭାବରେ ଆସି କାହାକୁ କିଛି କହିବା ଠାରୁ ଦୂରେଇ ରହିବା ଉଚିତ। ଷଷ୍ଠ ଭାବର ସ୍ୱାମୀ ବୁଧ ତୃତୀୟ ଭାବରେ ବିରାଜିତ ରହିବେ ଏବଂ ତୃତୀୟ ଭାବରେ ରାହୁ ଓ ମଙ୍ଗଳ ମଧ୍ୟ ବିରାଜମାନ ରହିବେ। ସେଥିପାଇଁ ଆପଣଙ୍କୁ ନିଜ ପରିଶ୍ରମ ଏବଂ କାର୍ଯ୍ୟକ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ଅନାବଶ୍ୟକ ଯୁକ୍ତିତର୍କରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। କର୍ମସ୍ଥଳରେ କିଛି ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ପ୍ରୟାସ କରିବେ, ସେଥିପାଇଁ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ଲାଭଦାୟକ ସିଦ୍ଧ ହେବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ବ୍ୟବସାୟ ସମ୍ବନ୍ଧିତ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଏହା ବ୍ୟତୀତ ସରକାରୀ କ୍ଷେତ୍ରରୁ ମଧ୍ୟ ଉତ୍ତମ ପରିଣାମ ପ୍ରାପ୍ତି ହେବ। ବିଦେଶ ସ୍ରୋତରୁ ମଧ୍ୟ ସଫଳତା ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଆପଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ଭାବର ସ୍ୱାମୀ ଶନି ଦ୍ୱିତୀୟ ଭାବରେ ପୁରା ମାସ ବିରାଜିତ ରହିବେ, ଯାହାଫଳରେ ଆର୍ଥିକ ସ୍ଥିତି ଆହୁରି ପ୍ରବଳ ହେବାକୁ ଲାଗିବ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ହେବ ତଥା ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଲାଭର ପ୍ରୟାସ ସାର୍ଥକ ସିଦ୍ଧ ହେବ। ଦେବଗୁରୁ ବୃହସ୍ପତି ପଞ୍ଚମ ଭାବରେ ବିରାଜିତ ରହି ଆପଣଙ୍କ ନବମ ଭାବ, ଏକାଦଶ ଭାବ ଓ ଲଗ୍ନ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ, ଯାହାଫଳରେ ଆପଣ ସଠିକ ମାର୍ଗରୁ ସଠିକ ନିର୍ଣ୍ଣୟ ନେଇ ଉତ୍ତମ ଧନ ଅର୍ଜନ କରିବାରେ ସକ୍ଷମ ହେବେ। ଆପଣଙ୍କ ଆୟର ସ୍ଥିତିରେ ବୃଦ୍ଧି ଘଟିବାକୁ ଲାଗିବ, କିନ୍ତୁ ନୂଆ ଯାନବାହନ କ୍ରୟ କରିବାର ଯୋଗ ରହିଛି। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଅଧିକ ଶୁଭ ପରିଣାମ ପ୍ରାପ୍ତି ହେବ। ସେୟାର ମାର୍କେଟ ଆଦି ନିବେଶ ଲାଭଦାୟକ ସିଦ୍ଧ ହେବ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ। ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବିରାଜିତ ରହିବେ ଏବଂ ଶୁକ୍ର ଚତୁର୍ଥ ଭାବରେ ସ୍ଥିତ ରହିବେ ତଥା ଗ୍ରହଙ୍କ ଏହି ସ୍ଥିତି ପ୍ରେମ ଜୀବନକୁ ପୁଷ୍ପିତ ଓ ପଲ୍ଲବିତ କରିବ। ବୃହସ୍ପତିଙ୍କ କୃପାରୁ ଆପଣଙ୍କ ପ୍ରେମରେ ସଚ୍ଚୋଟତା ବୃଦ୍ଧି ପାଇବା ସହିତ ନିଜ ଦାୟିତ୍ୱକୁ ଆପଣ ବୁଝିପାରିବେ। ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ 19 ମଇକୁ ଶୁକ୍ର ମଧ୍ୟ ପଞ୍ଚମ ଭାବକୁ ଗୋଚର କରିବେ, ଯାହାଫଳରେ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ପ୍ରେମୀଙ୍କ ସହିତ କୌଣସି ପ୍ରକାର ଯାତ୍ରାର ମଧ୍ୟ ସମ୍ଭାବନା ରହିଛି ଏବଂ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ସମସ୍ୟା ଦୂର ହେବାକୁ ଲାଗିବ ଏବଂ ଉତ୍ତମ ବୁଝାମଣା ରହିବ। ଜୀବନସାଥୀଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ଦେଖାଦେଉଥିବା ସବୁ ସମସ୍ୟା ଦୂର ହେବାକୁ ଲାଗିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ପାରିବାରିକ ଆୟରେ ବୃଦ୍ଧିର ଯୋଗ ରହିଛି। ଏହା ବ୍ୟତୀତ ପରିବାରରେ ବୟୋଜ୍ୟେଷ୍ଠଙ୍କ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ଏହା ବ୍ୟତୀତ ଚତୁର୍ଥ ଭାବରେ ସୂର୍ଯ୍ୟ ଓ ଶୁକ୍ର ବିରାଜମାନ ରହିବେ, ଯାହାଫଳରେ ପାରିବାରିକ ସୁଖ ସୁବିଧାରେ ବୃଦ୍ଧି ଘଟିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଅନୁକୂଳ ରହିବ। କିନ୍ତୁ ତୃତୀୟ ଭାବରେ ରାହୁ, ମଙ୍ଗଳ ଓ ବୁଧଙ୍କ ଉପସ୍ଥିତି କାରଣରୁ ଗଳା କିମ୍ବା ଅଣ୍ଟା ପୀଡ଼ାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଶନି ଚାଲିସା ପାଠ କରନ୍ତୁ ଏବଂ ହନୁମାନଙ୍କ ପୂଜାର୍ଚ୍ଚନା କରି ସିନ୍ଦୁର ଅର୍ପଣ କରନ୍ତୁ, ଶୁଭଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ମଇ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।